ଡକ୍ଟର ଭୀମରାଓ ଆମ୍ବେଦକର, ଯାହାକୁ ଆମେ ସମସ୍ତେ ଜାଣୁ, ଏବଂ ତାଙ୍କର ସ୍ମୃତିରେ ଭୀମରାଓ ଆମ୍ବେଦକରର ବସ୍ଷ୍ଟାଣ୍ଡ ତିଆରି ହୋଇଛି ଓଡ଼ିଶାର ଭୁବନେଶ୍ୱର ବରମୁଣ୍ଡା ଠାରେ। ଏବଂ ସେ ବସ୍ଷ୍ଟାଣ୍ଡ ଭିତରେ ତାଙ୍କର ଏକ ଛୋଟ ମ୍ୟୁଜିୟମ୍ ଗଠିତ ହେଇଛି। ତ ଦେଖନ୍ତୁ, ଏଇ ମ୍ୟୁଜିୟମ୍ରେ ତାଙ୍କର ଯେଉଁ ସବୁ ସେ ଇଭେଣ୍ଟ ଯୋଗ ଦେଇଥିଲେ, ଯେଉଁ ସେ ଆନ୍ଦୋଳନ କରିଥିଲେ, ତା'ର ମସିହା, ତା'ର ଓରିଜିନାଲ୍ ଫଟୋସ୍ ସବୁ ଦେଇଛି। ସେ କ'ଣ କହିଛନ୍ତି, ତାଙ୍କର କୋଟ୍ ଏବଂ ତାଙ୍କର ଜନ୍ମ କେବେ ହୋଇଥିଲା, ତାଙ୍କର ସବୁ ବିବରଣୀ ଏଠି ଉଲ୍ଲେଖ ହେଇଛି। ତ ଆମେ ଯେହେତୁ ଯାଇଥିଲୁ, ତ ମୁଁ କଭର୍ କଲି, ଆପଣମାନେ ବି ଦେଖନ୍ତୁ ଏବଂ ଜାଣନ୍ତୁ। ଯେହେତୁ ସେ ଆମର କନଷ୍ଟିଟ୍ୟୁସନ୍ର ହେଡ଼୍, ସିଏ ତାଙ୍କ ପାଇଁ ଆମେ ଆଜି ସମ୍ବିଧାନ ପଢ଼ୁଛୁ, ତାଙ୍କ ପାଇଁ ଆମେ ସମ୍ବିଧାନ ଜାଣିଛୁ। ତାଙ୍କ ଭଳିଆ ମହାପୁରୁଷ ନାହାନ୍ତି। ଏବଂ ଯେଉଁ SC/ST ମାନେ, ଯେଉଁ ଦଳିତ ଶ୍ରେଣୀର ଲୋକମାନଙ୍କୁ ସୁବିଧା ମିଳୁଛି, ସେଇଟା କେବଳ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପାଇଁ। ତାଙ୍କର କଷ୍ଟ, ତାଙ୍କର ଯେତିକି ଚେଷ୍ଟା ଦ୍ୱାରା ଆଜି ସବୁ ଦଳିତ ଶ୍ରେଣୀମାନେ ଉପକୃତ ହେଉଛନ୍ତି। ମାନେ ସେ ଚାହାନ୍ତି ସମସ୍ତେ ଏଜୁକେଟ୍ ହୁଅନ୍ତୁ। ଦେଖନ୍ତୁ, କନଷ୍ଟିଟ୍ୟୁସନ୍ ବୁକ୍ ବି ଥୁଆ ହେଇଛି ତାଙ୍କର ସେ ମ୍ୟୁଜିୟମ୍ ଭିତରେ, ଦେଖିପାରୁଥିବେ। ପ୍ରପର୍ ପୁରା ସେଫ୍ଟିରେ ଏସବୁ ଜିନିଷ ରଖାହେଇଛି। ତାକୁ ଆମକୁ ଟଚ୍ ବି କରିବାକୁ ଦେଉନାହାନ୍ତି। ତାଙ୍କର ଯେଉଁ ପସନ୍ଦାର ଜିନିଷ ବି ଥୁଆ ହେଇଛି। ତାପରେ ଏଠି ସିକ୍ୟୁରିଟି ଜଣେ ଲେଡ଼ି ମ୍ୟାଡ଼ାମ୍ ଥିଲେ, ସେ ମନା କଲେ, କହିଲେ ବାସ୍ ଫଟୋ ଉଠାଅ, ଦେଖ ବାସ୍, କିନ୍ତୁ ଟଚ୍ କରନା କୌଣସି ଜିନିଷକୁ। ତ ବାସ୍ ଆମେ ବ୍ଲଗ୍ କଲୁ, ଭିଡ଼ିଓ କଲୁ, ଆଉ ତାଙ୍କର ପୁରୁଣା ସ୍ମୃତିକୁ ଟିକେ ଦେଖିଲୁ। ଦେଖି ବହୁତ ଖୁସି ଲାଗିଲା ଆଉ ଫ୍ରେଶ୍ ଲାଗିଲା। ଏଇ ଜିନିଷ ଆମେ ଦେଖିବାକୁ ଏତେ ପାଉନା, ଯେହେତୁ ଦେଖିବାକୁ ମିଳିଲା ତ ମୁଁ ତାକୁ ଛାଡ଼ିଲିନି। ଦେଖନ୍ତୁ, ସେଇ ଟାଇମ୍ର ଗୋଟେ ଲେଟର୍ ସେ ଲେଖିଥିଲେ, ସେବେ ଟାଇମ୍ରେ ଅଛି ପୁରୁଣା ସବୁ ଫଟୋ। ସତରେ କିନ୍ତୁ ମାଇଣ୍ଡ ବହୁତ ଖୁସି ହେଇଗଲା। ଆପଣ କେବେ ଯଦି ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ଯିବେ, ତ ଆପଣ ପଶୁ ଲେଫ୍ଟ ସାଇଡ଼୍କୁ ଯିବେ ଭାରି, ସେଠି ଆପଣଙ୍କୁ ଦେଖାଯିବ ଏଇ